ଦେବଦେବ ମହାଦେବଙ୍କର ଅତି ପ୍ରିୟ ବ୍ୟଞ୍ଜନ ହେଉଛି ଚୂଡ଼ାଘଷା ଆଜି ପବିତ୍ର ଜାଗର ଅର୍ଥାତ୍ ଶିବରାତ୍ରି ଉପଲକ୍ଷେ ଭକ୍ତ ଶ୍ରଦ୍ଧାଳୁମାନେ মহাদেৱ নিকটৰে এই চুড়াঘা অৰ্পণ কৰি থাকে আমি তাজা দৃশ্যটিকে দেখাই চাহিব কিত মনৰে কি ভক্ত সেৱত মানুহ দ্বাৰা চুড়াঘা প্ৰস্তুত কৰিধাচল দৃশ্য আমি আপোনাক দেখাই চাহবো যিহেতু ৰবিত্ৰ জাগৰ আজি পৱিত্ৰ শিৱৰাত্ৰি সেই উপলক্ষে চুড়াঘা মহাদেৱ ভোগ কৰা আলোচনা কৰিবা আম সৈত পণ্ডিত পদ্মনাভ ত্ৰিপাঠী অহা ত্ৰিপাঠী মহোদেৱ চুড়াঘাৰ পৰম্পৰা কণ কিভ প্ৰস্তুত কৰা যায় ଇଏ ପ୍ରଣାଳୀଟି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ୱତନ୍ତ୍ର ଘରୋଇ ବ୍ୟବସ୍ଥା କାହିଁକିନା ସାଧାରଣ ଭକ୍ତଟିଏ ଭଗବାନଙ୍କୁ ଅନେକ ମୁହୂର୍ତ୍ତରେ ତା'ର ସଙ୍କଟାପନ୍ନ ମୁହୂର୍ତ୍ତରେ ମାନସିକ ରଖିଥାଏ ଯେ ପ୍ରଭୁ ହେଉଛନ୍ତି କାହାର ସନ୍ତାନଟିଏ ନାହିଁ କିଏ ରୋଗ ବ୍ୟାଧିରେ ପୀଡ଼ିତ କାହାର ହେଉଛନ୍ତି ମାନସିକ ପୂର୍ତ୍ତି ହେବା ପାଇଁ ସେ ମଧ୍ୟ ହେଉଛନ୍ତି ଚୂଡ଼ାକସା କରେ ଏବଂ ସ୍ୱତଃ ପ୍ରଭୃତ ଭାବରେ ଅନେକ ଭକ୍ତ ମଧ୍ୟ ଚୂଡ଼ାକସା ଭୋଗ କରିଥାନ୍ତି ତେଣୁ ଇଏ ପ୍ରଣାଳୀଟି ହେଲା ଆପଣଙ୍କର ସ୍ୱତନ୍ତ୍ର ଭାବରେ ଚୂଡ଼ା ନଡ଼ିଆ ଚିନି କଦଳୀ ଚିନି ଘୃତ ଏବଂ ମସଲା ୟାକୁ ନେଇକିରି ଇଏ ଚୂଡ଼ାଘାଟି ପ୍ରସ୍ତୁତ ହୁଏ ଏବଂ ୟା ସହିତ ମଧ୍ୟ ହେଉଛନ୍ତି କଦଳୀ ଚକଟା ଗୋଟେ ବ୍ୟବସ୍ଥା ଥାଏ ତେଣୁ ଚୂଡ଼ାଘଷା କଦଳୀ ଚକଟା ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଯାହାକି ଯେକୌଣସି ବ୍ରତରେ ମଧ୍ୟ ୟାକୁ ହେଉଛନ୍ତି ପ୍ରସାଦ ଆକାରରେ ସମସ୍ତେ ପାଇପାରିଥାନ୍ତି ମହାପ୍ରଭୁଙ୍କୁ ଲଗେଇ ତେଣୁ ଆଜି ଯେହେତୁ ମହାଶିବରାତ୍ରୀ ଇଏ ଚୂଡ଼ାଗସା ଭୋଗଟି ମଧ୍ୟ ଭଗବାନ ଲୋକନାଥଙ୍କର ଅତି ପ୍ରିୟ ପରମ୍ପରାଟି ଆଜିର ନା ଏ ପରମ୍ପରା ରହିଆସିଛି ଇଏ ପରମ୍ପରାଟି ହେଉଛନ୍ତି ବହୁ ପ୍ରାଚୀନ କାଳରୁ ବହୁତ ଚଳିଆସିଛନ୍ତି କାରଣ ସାଧାରଣ ତେଲୁନ ସଂସାରରେ ସେତେବେଳେ ଇଏ ହେଉଛନ୍ତି ପ୍ରକୃତିଗତ ପ୍ରତ୍ୟେକ ସୃଷ୍ଟି କାରଣ ନଡ଼ିଆଟି ହେଉଛନ୍ତି ମହାପ୍ରଭୁଙ୍କ ସୃଷ୍ଟି ଏଠି ଚୂଡ଼ାଟି ମଧ୍ୟ ଧାନରୁ ସୃଷ୍ଟି ଏଠି ଚିନିଟି ହେଉଛନ୍ତି ଆଖୁରୁ ସୃଷ୍ଟି ବା ହେଉଛନ୍ତି ଗୁଡ଼ ସେ ସେଇ ଆଖୁରୁ ସୃଷ୍ଟି ଏଇ ଏଇ ଯେଉଁ ହେଉଛନ୍ତି ପ୍ରକୃତିଗତ ସୃଷ୍ଟି ଦ୍ୱାରା ଅପୂର୍ବ ପଦାର୍ଥକୁ ଭଗବାନଙ୍କର ସମ୍ମୁଖରେ ସମର୍ପିତ କରି ତାକୁ ପ୍ରସାଦ ଆକାରରେ ପାଇବାର ଗୋଟେ ବିଧି ଅନାହତ କାଳରୁ ଚଳିଆସିଛି ତେଣୁ ଇଏ ଆଜିର କଥା ନୁହେଁ ଇଏ ବହୁ ପ୍ରାଚୀନ ବ୍ୟବସ୍ଥା ଭିତରେ କ'ଣ ଏମିତି ଅଲୌକିକ ପରମ୍ପରା ରହିଛି ଚୂଡ଼ାଘାସର মহপ্রভুক সবুঠার যেতে ভোগ অধারণ মনুষ্যর এই চূড়াগসা ভোগটি সবু মানসিক পূর্তি করে থাকে তেমন সে মহাপ্রভুকর এ ভোগটি এতে হচ্ছে নিজের য ভক্তটিয়ে ডাকিদ যাচি দিয়ে তার মনস্কামনা মহাপ্রভু পূর্ণ করতে তেমন সাধারণ ভক্তটিয়ে चुडागछा चुडापुजी आभुटे भक्ति भक्तिर अर्पण गर चाहिँ बसिथाए बर्षकर यही दिनको जे महाशिवरती आस प्रभु चुडागछा टिक समर्पित गरिदे कारण आउँछ तर यतिकि केवल समर्पित गरिदिनु भए घिउ खुवाए निश्चित भावर सामर्थ्य अनुसार कारण जति चुडागछार जोडिए अहिले गोटि गसा गोटि कदम्बा तार जो जि प्रस्तुत प्रक्रिय जदि स्वतंत्र प्रकार हौ मसला मसली द्रव्य ठीक भाव दिए त कदम्बा कु इन्ध खालि यतिकि नुह षोल शासन बत्तिस करवाड राज खंजा पर्यंत सब सब स्थान चुडा घार महत्व जगन्नाथ एोकनाथको अति प्रिय कहिले अत्युक्ति अब नभए निष्ठार सहित महादेव अर्पण गरिगवान भक्तिर सहित ଇଏ ସର୍ପାମଣୋହିଁ ଆକାରରେ ଦିଆଯାଏ ତାର କାରଣ ହେଉଛି ଯେମିତି ଯାତ୍ରା କାଳେ ସର୍ପାମଣୋହିଁ ଯାତ୍ରା କାଳରେ ଗୋଟେ ସର୍ପାମଣୋହି ବିଧି ଅଛି ତେଣୁ ଭଗବାନଙ୍କୁ ଆତ୍ମୀୟତାର ସହିତ ସମର୍ପଣ କରିଦେଲେ ଭଗବାନ ମଧ୍ୟ ପାଇଯାଆନ୍ତି ବେଲପତ୍ର ଟିକେ ପଡ଼ିଗଲେ ଶିବ ଭଗବାନ ପାଇଯାଆନ୍ତି ନିଶ୍ଚିତ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ ଆମକୁ ଯାହା ପ୍ରତିକ୍ରିୟା ଦେଉଥିଲେ ନିଶ୍ଚିତ ଭାବରେ ଇଏ ପରମ୍ପରା ଅତ୍ୟକ୍ ଅନେକ ପୁରୁଣା କାଳରୁ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି କାରଣ ପବିତ୍ର ଶିବରାତ୍ରି ଅର୍ଥାତ୍ ଜାଗର ଉପଲକ୍ଷେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏହି ଚୂଡ଼ା ଘଷା ଭୋଗ କରିଥାନ୍ତି ମହାଦେବଙ୍କ ନିକଟରେ ଏବଂ ନିଶ୍ଚିତ ଭାବରେ ଏ ଚୂଡ଼ା ଘଷାର ମଧ୍ୟ ଅନେକ ସ୍ୱତନ୍ତ୍ରତା ରହିଛି କାରଣ ଏଥିରେ ଘିଅ ମଧ୍ୟ ପଡ଼ିଥାଏ ଏଥିରେ ଖୁଆ ପଡ଼ିଥାଏ ବେଲପତ୍ର ମଧ୍ୟ ପଡ଼ିକି ଏହା ଭୋଗ କରାଯାଏ ତ ନିଶ୍ଚିତ ଭାବରେ ଏହି ଚୂଡ଼ାଘଷାର ମହାତ୍ମ୍ୟ କେବଳ ପବିତ୍ର ଶିବରାତ୍ରି ଉପଲକ୍ଷେ ବିଶେଷ କରି ଦେଖିବାକୁ ମିଳେ ଯାହାକୁ ଭକ୍ତ ଶ୍ରଦ୍ଧାଳୁମାନେ ମହାଦେବଙ୍କ ନିକଟରେ ସମର୍ପଣ କରିଥାନ୍ତି ପୁରୀ ଲୋକନାଥ ପୀଠରୁ ଭିଡ଼ିଓ ଜର୍ଣ୍ଣରେ ସନାତନ କଷ ଆଲୋକା ସୁତୋଷ ଅର୍ଗସ୍ ନ୍ୟୁଜ୍